ଖୁସି ଖବର ସାଙ୍ଗମାନେ, ବହୁତ ଅପେକ୍ଷାର ଅନ୍ତ ଘଟିଛି। ଆସିବେ ମୋଦି, ବୌଦ୍ଧ ରେଳ ଷ୍ଟେସନକୁ ଉଦ୍ଘାଟନ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ବୌଦ୍ଧ ରେଳ ଷ୍ଟେସନରେ ଇନ୍ସପେକ୍ସନ୍ କାର୍ ଗୋଟେ ଆସି ପହଞ୍ଚିଛି। ଆଉ ଇନ୍ସପେକ୍ସନ୍ କାର୍ରେ ଆସିଛନ୍ତି ଆମର ଜିଏମ୍ ଅଧିକାରୀ ଇଷ୍ଟ କୋଷ୍ଟ ରେଲୱେର। ଆଉ ବୌଦ୍ଧ ରେଳ ଷ୍ଟେସନ ପର୍ଯ୍ୟନ୍ତ ସୋନପୁରରୁ ଆଉ ବୌଦ୍ଧରୁ ପୁଣି ପୁରୁଣା କଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଜିଏମ୍ ଇନ୍ସପେକ୍ସନ୍ ହେଇଛି। କାରଣ ବୌଦ୍ଧ ଜିଲ୍ଲାବାସୀ ଯେଉଁ ଦିନକୁ ଅପେକ୍ଷା କରି ରହିଥିଲେ, ସେଇ ଦିନ ପାଖେଇ ଆସିଛି ଆଉ ବୌଦ୍ଧ ରେଳ ଷ୍ଟେସନ ଉଦ୍ଘାଟନ ହେବାକୁ ଯାଉଛି। ଆଉ ଏଇ ଉଦ୍ଘାଟନ କାର୍ଯ୍ୟ ପାଇଁ ଆପଣମାନେ ଦେଖିପାରୁଥିବେ, ସମସ୍ତ ପ୍ରକାର ଇନ୍ସପେକ୍ସନ୍ ବା ଯାଞ୍ଚ ବୌଦ୍ଧ ରେଳ ଷ୍ଟେସନରେ କିଭଳି ଭାବରେ ଚାଲିଛି। ଖାଲି ବୌଦ୍ଧ ରେଲୱେ ଷ୍ଟେସନରେ ନୁହଁ, ସେଇ ଇନ୍ସପେକ୍ସନ୍ ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ ମଧ୍ୟ ହେଇଛି। ଆଉ ବର୍ତ୍ତମାନ ଯାଞ୍ଚ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଆଉ ମୁଁ କହି ରଖିବାକୁ ଚାହିଁବି ସାଙ୍ଗମାନେ, ଉଦ୍ଘାଟନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବୌଦ୍ଧ ଜିଲ୍ଲାକୁ ଆଗମନ କରିବେ ଆଉ ଉଦ୍ଘାଟନ କରିବେ ବୌଦ୍ଧ ରେଳ ଷ୍ଟେସନ। ଯେଉଁ ଦିନକୁ ବୌଦ୍ଧ ଜିଲ୍ଲାବାସୀ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ ଆଉ ପ୍ରଶ୍ନ କରୁଥିଲେ କି କେବେ ବୌଦ୍ଧ ଜିଲ୍ଲାରେ ରେଳ ଗଡ଼ିବ, କେବେ ଉଦ୍ଘାଟନ ହେବ, ତ ସେଇ ଦିନର ଅନ୍ତ ଘଟିଛି। ଆଉ ଫାଇନାଲି 18 ଜୁନ୍ 2025କୁ ଧାର୍ଯ୍ୟ କରାଯାଇଛି କି ବୌଦ୍ଧ ରେଳ ଷ୍ଟେସନକୁ ଉଦ୍ଘାଟନ କରାଯିବ ବୋଲି। ତ ୟାଠୁ ବଳିକି ଆଉ ଖୁସିର ବିଷୟ କିଛି ନାହିଁ ସାଙ୍ଗମାନେ। ତ ଅପେକ୍ଷା 18 ଜୁନ୍ 2025କୁ ରହିଲା। ଆଉ କିଭଳି ଭାବରେ ଉଦ୍ଘାଟନ ହେବ ବୌଦ୍ଧ ରେଳ ଷ୍ଟେସନ, ଆପଣମାନଙ୍କୁ ମୁଁ ନିହାତି ଭାବରେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଏଇତିକି ରଖୁଛି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ଯିବେ ସିଧା ପୁରୁଣା ନମସ୍କାର। କଟକ। ଭିତରେ ବଇଛି।